ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଥିଲା ପ୍ରଥମାଷ୍ଟମୀ, ଯେଉଁଥିରେ କି ଜ୍ୟେଷ୍ଠ ସନ୍ତାନମାନଙ୍କୁ ପଡ଼ୁଆଁ କରାଯାଏ। ଆଉ ସେଇ ପଡ଼ୁଆଁ ହେଉଥିବା ଜିନିଷପତ୍ର ମାମୁଁ ଘରୁ ଆସିଥାଏ। ସେଇଥିପାଇଁ ମାମୁଁକୁ ମଧ୍ୟ କୁହାଯାଇଥାଏ ଯେ ଅଷ୍ଟମୀ ବନ୍ଧୁ। କିନ୍ତୁ ପୂର୍ବରୁ ମୋ ମାମୁଁ ଆଉ ମୋ ବାପା ମୋତେ ପଇସା ଦେଇ ଦେଇଥିଲେ ଜିନିଷ କିଣିବା ପାଇଁ। କାହିଁ ପସନ୍ଦ ହେବ ନ ହେବ, ଆମେ ମା' ଝିଅ କିଣି ନେଇ ପଳେଇ ଆସିଥିଲୁ। ଆଉ ମାମୁଁ ଘରେ ମୋ ମା' ସବୁ ସଜବାଜ କରିସାରିଲା ପରେ ମାଇଁ ଆସି ଆମକୁ ପୂଜା କରି ବନ୍ଦାପନା କରିଦେଲେ। ଆଉ ବନ୍ଦାପନା କରିସାରିଲେ ଆମେ ଗୋଟେ ଜାଗାକୁ ବାହାରିଗଲୁ। ଯିବା ବାଟରେ ବହୁତ କିଛି କାମ ରହିଯାଇଥିଲା, ଆଉ ସେଇଥିପାଇଁ କିଛି ଭିଡ଼ିଓ କରିପାରିନଥିଲି। ଶେଷରେ ଯାଇକି ସେଇ ଯେଉଁ ଅପେକ୍ଷାର ଅନ୍ତ ହେଲା ଆଉ ପହଞ୍ଚିଗଲୁ ଆମେ ଆମ ଘରେ। ଆମେ ଘର ପହଞ୍ଚିଲା ପରେ ଘରେ ଏତେ ବ୍ୟସ୍ତ ହେଇଯାଇଥିଲେ, ଆଉ କୌଣସି ଭିଡ଼ିଓ କରିପାରିନଥିଲି। ଆଉ ଶେଷରେ ଆସିଲା ବେଳକୁ ଟିକେ ଭିଡ଼ିଓ କିଛି କରିଛି, ଆଉ ଫଟୋ ଫଟୋ ଉଠା ଉଠି କରିକି ପୁଣି ସନ୍ଧ୍ୟା ହେଇଯିବ ବୋଲି ଆମେ ତରବରିଆରେ ବାହାରି ଆସିଲୁ। ଆଉ ଏଇ ଭିଡ଼ିଓରେ ମୋ ମା ଅଛନ୍ତି ଆଉ ଝିଆରୀ, ଆଉ ଯେଉଁ ଦୁଇଟି ମୁଁ, ଆପଣ ତ ଜାଣିଛନ୍ତି।